ଆସିକି ଲୁଚି ଲୁଚିକି ସବୁ ଲାଇଟ ଲଗା ହଉଛି ଯେଉଁଟାକି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ସତ୍ତ୍ୱେ ଏମାନେ ଆସିକି ମନମୁଖିଆ ଲାଇଟ ଫାଇଟ ଲଗେଇକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଆଉ ଏଇ ବୋର୍ଡ ର ପ୍ରଭାବିତ ହଉଛନ୍ତି ସବୁ ଲୋକଙ୍କୁ ପ୍ରଭାବିତ କରୁଛନ୍ତି ଯାହାଫଳରେ ଏଟା ହଉଛି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ହେତୁ ଏମାନେ ଲାଇଟ୍ ଲଗୁଛୁ ଆମେ ତାକୁ ବିରୋଧ କରୁଛୁ ଘର ବିରୋଧ କରୁଛୁ ଏମାନେ କ'ଣ ପାଇଁ ଆସିକି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ପରେ ହଉଛି ଲାଇଟ୍ କାହିଁକି ଲଗାଉଛନ୍ତି ବିଧାୟକର ଫଳ ଗଛ ଲେଖା ହଉଛି ଲେଖା ଲଗାଉଛନ୍ତି ଯେବେ ହେଲା ଅର୍ଡର ହେଲା ସେ ଅର୍ଡର ସମୟରେ ଲଗେଇଲେ ଯେବେ ଯୋଉ ଇଲେକ୍ସନ ଡିକ୍ଲିୟର ହବା ପୂର୍ବରୁ ଆପଣ ଲଗେଇ ଦେଲେନି ଆପଣ ତ ଅର୍ଡର ହେଇଥିଲା ନା କାଲି ହେଇଛି ଅର୍ଡର ଆପଣଙ୍କୁ ଭାଇ ଶୁଣନ୍ତୁ ଆମେ କିଛି ଆମେ ଯେଟା କହୁଛୁ ଆପଣ ସେଇ ହିସାବରେ ଦେଖନ୍ତୁ ଆପଣ ତାକୁ ଆମେ ମିଡ଼ିଆ ବାଲାକୁ ଡାକିଛୁ ମିଡ଼ିଆ ବାଲା ଆସୁ ସବୁ ଆସିଲା ପରେ ଫଟୋ ଫଟୋ ଉଠାଉ ତାପରେ ଯାଇକି ଯାହା ବୁଝିଲେ ଲୋକଙ୍କୁ ପଚରାଯାଉ ସବୁ ଉଠଉଛୁ ଆପଣ ଲଗାଉଛନ୍ତି ଭଲ ମନ୍ଦ ଗାଡ଼ି ନମ୍ବର ସବୁ ଆମେ ପଠଉଛୁ ଫଟୋ ଫଟୋ ସବୁ ଆଡ଼କୁ ପଠଉଛୁ ପଠେଇଲା ପରେ ଯାହା ହେବ ଆମେ କାହିଁକି ଆସୁଛୁ ଆପଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।